ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମାସ୍କ ପିନ୍ଧିବା ବହୁତ ଜରୁରୀ। ଆମେ କ'ଣ ହଉଛି ବୋଲେ, ଆମର ଗୋଟେ ଦେଶର ଗୋଟେ ବଡ ମାନେ ମାନେ ଖରାପ ଆଦତ ହେଇଯାଇଛି, ଯେ କୌଣସି ଜିନିଷକୁ କଷ୍ଟ ପାଇଲା ପରେ ସେମାନେ ଜଲ୍ଦି ଭୁଲି ଯାଆନ୍ତି। 10 ମାସ 11 ମାସ କଷ୍ଟ ପାଇଲା ପରେ, ଏଇ ଯୋଉ ମାସ୍କ ପିନ୍ଧିବା ପରେ, ଯଦି ଆଜି ଆପଣ ଟିକେ ଏନ୍ଜୟ କରିବା ପାଇଁ କି ଭୋଜି ଭାତରେ ସାମିଲ ହେବା ପାଇଁ କି କୌଣସି ପାର୍ଟିରେ ସାମିଲ ହେବା ପାଇଁ କି କୌଣସି ଗହଳିପୂର୍ଣ୍ଣ ଜାଗାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ନିଶ୍ଚିତ ଭାବେ ଭୁଲ ଗୋଟେ ରାସ୍ତାକୁ ଆଉଥରେ ଆପଣେଇବା ଆମେ। ସେଇଥିପାଇଁ ଏ ସରକାର ତ ନିଶ୍ଚିତ କରିବେ, କିନ୍ତୁ ଆମେ ଏତେ 10 ମାସ 11 ମାସ ପରେ ସଚେତନତା ଜାଣିଲା ପରେ ୟାର ଭୟାବହତା କେତେ, ଆଉ ଆମକୁ ଇଏ କ'ଣ କରିବାକୁ ଯାଉଛି, ଆମକୁ କେତେ ହାନି କରୁଛି, ଆମର ଜୀବନ ଜୀବିକା ହରେଇ ଦଉଛି।